ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ପଟିସାରି ପଞ୍ଚାୟତର ଆଦିଦିହା ଗ୍ରାମ। ଏହି ଗାଁରେ 70 ପରିବାର ଆଜିକୁ ଅନେକ ବର୍ଷ ହେବ ରହି ଆସୁଛନ୍ତି। ତେବେ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ନିର୍ବାଚନ ସମୟରେ ରାଜ୍ୟ ସରକାର କହିଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତଘର। ହେଲେ ରାଜ୍ୟ ସରକାରଙ୍କର ଏହି ନାରା କେତେ ସଫଳ ହୋଇଛି ତାହା ଏହି ଗ୍ରାମର ଲୋକମାନଙ୍କର ଘରଗୁଡ଼ିକ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଏମାନଙ୍କ ନିକଟରେ ଘର ବାଡ଼ି ପଟା ନଥିବାରୁ ଆଉ ଏମାନେ ଭୂମିହୀନ ପରିବାର ହୋଇଥିବାରୁ ଘର ଆସୁଥିଲେ ମଧ୍ୟ ଏମାନେ ପାଇପାରୁନାହାନ୍ତି। ଗଙ୍ଗାହାର ନଦୀକୂଳରେ ଥିବା ଗୋଚର ଜାଗାରେ ଏହି 70 ପରିବାର ଦୀର୍ଘ 40 ବର୍ଷ ହେବ ରହି ଆସୁଛନ୍ତି। ହେଲେ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରୁନାହିଁ। ହଁ, ଗାଁ ଛାଡ଼ି ନଦୀ କଡ଼ର ଘର ଆମର, ଆଉ ସେଠି ପାଣି ଘନ ଘନ ଭାଙ୍ଗିଲା, ଆମେ ଆସିକି ପଦାକୁ ଉଠି ଆସିଛେ ଗୁରୁଚରକୁ। ଗୁରୁଚର ବୋଲିକି ଆମେ ତ ଦେଖିବାକୁ ଘର ଦେଉନାହିଁ, ତ ଆମେ ହେଇ ପାଦ ପାଣିରେ ହଇରାଣ ହେଉଛେ। ଆଉ ଯାହାକୁ ବି ଧରିଲେ ସିଏ ଘୁଷୁ ନ ଖାଇନେ, ଆମେ ତ ଘର ଦେଉନାହାନ୍ତି। ଏଇରକ କରୁଛନ୍ତି, ତାଙ୍କର ଯାହା ବଡ଼ ବଡ଼ିଆଙ୍କର ଘର ହେଇଯାଉଛୁ, ଯାହାର ପଇସା ଅଛି ଘର ହେଇଯାଉଛୁ, ଆମର ଦେଖିବାକୁ ପଇସା ନାହିଁ ବୋଲି ଆମର ଏଇ ଭଙ୍ଗା ତୁଟା ଘର ପଡ଼ିଛେ। ଆମେ ଯଦି ସେଠି ବନ୍ୟାରୁ ଘର ଭାଙ୍ଗିଗଲା, ଯେମିତି ସେଇ କଡ଼ର ଥିଲେ କି ନଦୀ ଯାଇଛି, ଏଇଟା ଗଙ୍ଗାର, ଆଉ ସେଠି ଆଉ ରହିହେଲାନି, ଆସିକି ଏଠି ରହିଲେ। କହିଲେ ବାପ ଗୋସ୍ୱାମୀ ରଖିଛନ୍ତି ପଡ଼ିଆ, ଆମେ ସେଇ ଆଡ଼କୁ ହେଲେ ଯିବା, ଆଉ ଆସିକି ରହିଛେ। ଯେମାନେ ଲେତାମାନେ ଚାମତା କରୁଛନ୍ତି ସେମାନଙ୍କର ଘର ସେମାନେ ପାଇଯାଉଛନ୍ତି, କିନ୍ତୁ ଆମେ ଘର ପାଉନି, ଆମେ ଗରିବ ଲୋକ। ଟିକେ ନଜର ପକାନ୍ତୁ ଏଇ ମା ରହୁଥିବା ଘର ଉପରେ। ଆଜିକୁ ଅନେକ ବର୍ଷ ହେବ ଏହି ପଲିଥିନ ଟଣା ଘର ତାଙ୍କର ଏକମାତ୍ର ସାହାରା ପାଲଟିଛି। ତେବେ ଖାଲି ଏମାନେ ନୁହନ୍ତି, ବରଂ ଏହି ଗାଁରେ ବସବାସ କରୁଥିବା 60ରୁ ଉର୍ଦ୍ଧ ପରିବାର ଏହିଭଳି ଛିଣ୍ଡା ପଲିଥିନ ତଳେ ଦିନ ବିତାଉଥିବା ଦେଖିବାକୁ ମିଳିଛି। ଏଠି ଆଜ୍ଞା 2 ବର୍ଷ ପାଖାପାଖି ଆମେ ରହିଲେଣି। ଫାଇନାଲ ଯେଉଁ ବାତ୍ୟା ହେଇଥିଲା, ବାତ୍ୟାରୁ ଘର ଭାଙ୍ଗିଛି। ଆରଆଇ ତହସିଲ ସମସ୍ତେ ଆସିକି ଫଟୋ ଉଠେଇ ନେଇଯାଉଛନ୍ତି, ଦେଖି ଯାଉଛନ୍ତି, କହୁଛନ୍ତି ଘର ମିଳିବ, ଏଟା ମିଳିବ, ସେଟା ମିଳିବ, କିଛି ବି ମିଳୁନି। ଆଉ ସେଇ ଦୁଃଖ କଷ୍ଟ ଆମେ ଏଇ ପଲା କରିକି ରହିଛୁ। ଆଉ ସରକାରକୁ ତ କିଛି ଯେତେ ଯାହା କହିଲାକୁ ସରକାର ବି ଶୁଣୁନାହାନ୍ତି, ଏ ସରପଞ୍ଚ ୱାର୍ଡ଼ ମେମ୍ବର ଯାହାକୁ କହିଲା କିଛି ଶୁଣୁନାହାନ୍ତି। ଏମିତି ଜାଗାରେ ଆମେ କେମିତି ରହିବା? ତାଙ୍କ ସାହାଯ୍ୟ ମାଗିଲାକୁ ବି ସାହାଯ୍ୟ ବି ସେ କରୁନାହାନ୍ତି। ଘର ଆସିଥିଲା ଆସୁଛୁ, ଆମର ଏଇ ଗାଁରେ ଏମିତି ଲାଗିକି ଧର ପିଟିସନ ପକାଇକି ସବୁ ଘର ବନ୍ଦ କରା କରାଇ ଦେଇଛନ୍ତି। ଲୋକ ଏମିତି ସେ ତ ଆମେ ଜାଣିନେ ପକାଉଛନ୍ତି ଯେ ଏମିତି ପିଟିସନ ପଡ଼ୁଛୁ, ଜାଣୁଛୁ, ଜାଣିପାରୁଛୁ। ହଁ, କରାହେଇଥିଲା ଆମର ସେ ଭିଡ଼ିଓ ଏଇ ପେଇ ସବୁ ଆସିକି ଏମିତି ଆରଆଇ ବି ଆସିକି ଉଠେଇକି ନେଇଥିଲେ, ତାର କହିଲେ ହଁ ଘର ମୋର ମିଳିବ, କଲେକ୍ଟର ଅଫିସ୍ ବି ଯାଇଥିଲେ କେତେଥର। କ'ଣ ପାଇଁ ତୁମକୁ ଘର ଆଜି ପର୍ଯ୍ୟନ୍ତ ମିଳୁନି? ତା ତ ଧନୀ ଲୋକକୁ ଦେଉଛନ୍ତି, ଗରିବ ଲୋକକୁ ତ କାହିଁ କେହି ଚାହୁଁ ବି ନାହାନ୍ତି। ସିଏ ତ ଏଇରକ ଆସିବେ, ଫଟୋ ଉଠେଇ ନେବେ, ସବୁ କରିକି ଯିବେ, କାହିଁ ଘର ନାହିଁ କି କିଛି ନାହିଁ ଆମର। ଆଉ ଦୁଃଖର ତ ବହୁତ ଅଛେ, ଆମେ ଏଇରକ ବନ୍ୟା ଆସିବ ଘର ଭାଙ୍ଗିଦେବ। ତେବେ ଏହି ପଟିସାରି ପଞ୍ଚାୟତର ଗଙ୍ଗାହାର ନଦୀକୂଳରେ ବସବାସ କରୁଥିବା ଆଦିଡିହା ଗ୍ରାମର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଏହା ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି। ଥିଲାବାଲାଙ୍କୁ ମାଳମାଳ ଘର, ଆଉ ଗରିବ ଖଟିଖିଆ ଲୋକଙ୍କ ପାଇଁ ଖାଲି ମିଛ ପ୍ରତିଶ୍ରୁତି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।